ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ବେଦ ଚେତନା ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟିର ରଚନା କେଉଁଭଳି ଭାବରେ ହୋଇଥିଲା। ଆସନ୍ତୁ ଜାଣିବା। ଆରମ୍ଭରୁ କିଛି ନଥିଲା, କେବଳ ପରଂବ୍ରହ୍ମ ଥିଲେ। ପରଂବ୍ରହ୍ମ ସେ ଏକ ସର୍ବୋଚ୍ଚ ସିଦ୍ଧାନ୍ତ ତଥା ତତ୍ତ୍ୱ ଥିଲେ, ଯାହାଙ୍କର କିଛି ଆରମ୍ଭ ନଥିଲା କି କିଛି ଶେଷ ନଥିଲା। ସେ ଏକ ପରମ ସତ୍ୟ ଥିଲେ, ଯାହାଙ୍କର ବର୍ଣ୍ଣନା କରାଯିବା ସମ୍ଭବ ନୁହେଁ। ସେ ଏକ ଦିବ୍ୟ ତତ୍ତ୍ୱ ଥିଲେ, ଯାହାଙ୍କ ଭିତରେ ଅନନ୍ତ ଶକ୍ତି ଅନ୍ତର୍ନିହିତ ଥିଲା। ସମସ୍ତ କାରଣ ଓ ପ୍ରଭାବ ଯୋଗୁଁ ସେ ହେଉଛନ୍ତି କାଳାତୀତ, ଅସୀମ, ସ୍ୱନିମିତ ଏବଂ ସ୍ୱନିହିତ। ତାଙ୍କର କିଛି ଆକାର ନଥିଲା, କିନ୍ତୁ ସେ ନିରାକାର ମଧ୍ୟ ନଥିଲେ। ତାଙ୍କର କୌଣସି ଗୁଣ ନଥିଲେ ମଧ୍ୟ ସେ ଗୁଣମୟ ଥିଲେ। ବିଚାର ଓ ଇନ୍ଦ୍ରିୟଠୁ ବହୁ ଊର୍ଦ୍ଧ୍ୱରେ ସେ ଏକ ବିଶୁଦ୍ଧ ଚେତନା ଥିଲେ। ସେ ଏମିତି ଏକ ଉତ୍ତମ ଶକ୍ତି, ଯିଏ ପରିବର୍ତ୍ତନ ହୁଅନ୍ତିନି, କିନ୍ତୁ ସମସ୍ତ ପରିବର୍ତ୍ତନର କାରଣ ହୋଇଥାନ୍ତି। ତେବେ ପରଂବ୍ରହ୍ମଙ୍କ ଇଚ୍ଛା ଦ୍ୱାରା ଭୌତିକ ବ୍ରହ୍ମାଣ୍ଡର ନିର୍ମାଣ ଆରମ୍ଭ ହେଲା। ବ୍ରହ୍ମାଣ୍ଡ ପ୍ରକଟ ହେବାକୁ ପ୍ରସ୍ତୁତ ଥିଲା। ଆଲୋକର ପ୍ରକାଶ ଓ ଅନ୍ଧକାରର ଛାଇ ରୂପରେ ତାଙ୍କର ଅନ୍ତଃଶକ୍ତି ବ୍ୟାପିଗଲା। ପରଂବ୍ରହ୍ମଙ୍କ ଏହି ଇଚ୍ଛାରୁ ଏକ କମ୍ପନ ସୃଷ୍ଟି ହେଲା, ଯାହାର ଧ୍ୱନି ଥିଲା ଓଁ। ଏହି ଓଁ ଧ୍ୱନି ସମସ୍ତ ଧ୍ୟାନର କେନ୍ଦ୍ର ହେଲା। ଏହି ଧ୍ୱନିଠାରୁ ସମସ୍ତ ମୂଳ ତତ୍ତ୍ୱ ଉତ୍ପନ୍ନ ହେଲା। ସେହି ତତ୍ତ୍ୱରୁ ତିନି ଗୁଣ ଉତ୍ପତ୍ତି ହେଲେ: ସତ୍ତ୍ୱଗୁଣ, ରଜୋଗୁଣ ଏବଂ ତମୋଗୁଣ। ସତ୍ତ୍ୱଗୁଣ ଯାହା ସଂରକ୍ଷଣକୁ ପ୍ରତିନିଧିତ୍ୱ କରେ, ରଜୋଗୁଣ ଯାହା କ୍ରିୟାକୁ ଦର୍ଶାଏ ଏବଂ ତମୋଗୁଣ ଯାହା ବିନାଶକୁ ସୂଚାଏ। ଏହି ତିନି ଗୁଣର ପ୍ରତିସ୍ପର୍ଦ୍ଧାମୂଳକ ପ୍ରଭାବଠାରୁ ପାଞ୍ଚ ଭୌତିକ ତତ୍ତ୍ୱ ଅର୍ଥାତ୍ ପଞ୍ଚତତ୍ତ୍ୱ ଜନ୍ମ ନେଲା: ବାୟୁ, ଜଳ, ପୃଥିବୀ, ଅଗ୍ନି ଓ ଆକାଶ। ଏହି ତତ୍ତ୍ୱମାନେ ମିଶି ପ୍ରକୃତିର ଅସ୍ତିତ୍ୱକୁ ଉପସ୍ଥାପନା କରିଲେ। ଏହି ଗୁଣମାନେ ପାଞ୍ଚ ଇନ୍ଦ୍ରିୟକୁ ମଧ୍ୟ ଉତ୍ପନ୍ନ କଲେ: ଦୃଷ୍ଟି, ଶ୍ରବଣ, ସ୍ପର୍ଶ, ଘ୍ରାଣ ଏବଂ ରୁଚି। ଏହି ପାଞ୍ଚ ଇନ୍ଦ୍ରିୟକୁ ଅନୁଭବ କରିବା ପାଇଁ ଜ୍ଞାନ ଇନ୍ଦ୍ରିୟର ବିକାଶ ହେଲା ଏବଂ ଜ୍ଞାନ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବା ପାଇଁ ମନର ଉତ୍ପନ୍ନ ହେଲା। ଏହାପରେ ପଦାର୍ଥମାନଙ୍କର ଉତ୍ପତ୍ତି ସହ ସମ୍ବେଦନର ମଧ୍ୟ ଉତ୍ପନ୍ନ ହେଲା। ଏହାପରେ ଜଳର ଉତ୍ପତ୍ତି ହେଲା, ଯାହା ସବୁ କିଛିକୁ ଘୋଡ଼ାଇ ଦେଲା। ପ୍ରତ୍ୟେକ ସ୍ଥାନରେ କେବଳ ଜଳ ଥିଲା। ପ୍ରବାହିତ ହେଉଥିବା ଜଳ ଦ୍ୱାରା ସବୁକିଛି ଆବୃତ ହୋଇଗଲା। ଏହାପରେ କିଛି ଦେଖିବାକୁ ମିଳିଲା ନାହିଁ। ସବୁକିଛି ଜଳ ମଧ୍ୟରେ ବିଲୀନ ହୋଇଯାଇଥିଲା। ଏହାପରେ ପରଂବ୍ରହ୍ମ ନିଜେ ଏକ ଦିବ୍ୟ ରୂପ ଧାରଣ କରି ଜଳରେ ଅବତୀର୍ଣ୍ଣ ହେଲେ। ସେହି ଜଳଭରା ସରୋବରରୁ ସେ କମଳ ପୁଷ୍ପ ରୂପେ ପ୍ରକଟ ହେଲେ। ଯେହେତୁ ଜଳକୁ ନୀର କୁହାଯାଏ ଏବଂ ସେଥିରେ ନିବାସକୁ ଆୟନ କୁହାଯାଏ, ତେଣୁ ଜଳରେ ନିବାସ କରୁଥିବାରୁ ପରଂବ୍ରହ୍ମକୁ ନାରାୟଣ ମଧ୍ୟ କୁହାଯାଏ। ଏହାପରେ ପରଂବ୍ରହ୍ମ ତାଙ୍କର ଏକ ଅଂଶକୁ ଜଳ ମଧ୍ୟରେ ବିସ୍ତାର କରିଲେ। ଏହି ଅଂଶକୁ ଜଳ ନିଜ ଗର୍ଭରେ ଧାରଣ କରି ପାଳନ କରିଲେ ଏବଂ କାଳକ୍ରମେ ଏଥିରୁ ଏକ ଅଣ୍ଡା ଉତ୍ପନ୍ନ ହେଲା, ଯାହା ସ୍ୱର୍ଣ୍ଣ ଭଳି ଚମକୁଥିଲା। ଯେହେତୁ ଏହି ଅଣ୍ଡା ପରଂବ୍ରହ୍ମଙ୍କଠୁ ଉତ୍ପନ୍ନ ହୋଇଥିଲା, ଏହାକୁ ବ୍ରହ୍ମାଣ୍ଡ କୁହାଗଲା। ପୁଣି ନାରାୟଣ ବିଷ୍ଣୁଙ୍କ ରୂପରେ ଏହି ସ୍ୱର୍ଣ୍ଣ ଅଣ୍ଡା ମଧ୍ୟକୁ ପ୍ରବେଶ କଲେ। ବିଷ୍ଣୁ ସର୍ବବ୍ୟାପୀ ଥିଲେ, ତାଙ୍କୁ ସଂରକ୍ଷକ କୁହାଗଲା ଏବଂ ସତ୍ତ୍ୱଗୁଣର ଅଧିଷ୍ଠାତା ରୂପେ ପରିଗଣିତ କରାଗଲା। ଯେହେତୁ ସେହି ସ୍ୱର୍ଣ୍ଣ ଅଣ୍ଡା ବିଷ୍ଣୁଙ୍କୁ ଏକ ଗର୍ଭ ଭଳି ଘୋଡ଼ାଇ ରଖିଥିଲା, ଏହାକୁ ହିରଣ୍ୟ ଗର୍ଭ ବୋଲି ମଧ୍ୟ କୁହାଯାଏ। ସ୍ୱର୍ଣ୍ଣକୁ ସଂସ୍କୃତ ଭାଷାରେ ହିରଣ୍ୟ ବୋଲି କୁହାଯାଏ। ବିଷ୍ଣୁଙ୍କ ନାଭିରୁ ଏକ 14 ପାଖୁଡ଼ା ବିଶିଷ୍ଟ କମଳ ପୁଷ୍ପ ଚତୁର୍ଦିଗକୁ ଖେଳିଗଲା ଏବଂ ସେଠାରୁ ବ୍ରହ୍ମାଙ୍କ ଉତ୍ପତ୍ତି ହେଲା। ବ୍ରହ୍ମା ପରଂବ୍ରହ୍ମଙ୍କର ଅନ୍ୟ ଏକ ଦିବ୍ୟ ଅଭିବ୍ୟକ୍ତି ଥିଲେ। ବ୍ରହ୍ମା ସୃଷ୍ଟିର ରଚୟିତା ଥିଲେ। ତାଙ୍କୁ ରଜୋଗୁଣର ଅଧିଷ୍ଠାତା ରୂପେ ପରିଗଣିତ କରାଗଲା। ସୃଷ୍ଟିର ରଚୟିତା ବ୍ରହ୍ମାଙ୍କର ଏକ ହାତରେ କମଣ୍ଡଳୁ ଥିଲା ଏବଂ ଅନ୍ୟ ଏକ ହାତରେ ମାଳା ଥିଲା। ନାଭିରୁ ଜାତ କମଳ ପୁଷ୍ପରୁ ଉତ୍ପନ୍ନ ହୋଇଥିବା କାରଣରୁ ବ୍ରହ୍ମାଙ୍କୁ ପଦ୍ମୟୋନି ଏବଂ ନାଭିଜ ବୋଲି ମଧ୍ୟ କୁହାଯାଏ। ଶଙ୍ଖ ମଧ୍ୟରେ ଯେମିତି ମୋତିଟିଏ ବଢ଼େ, ସେମିତି ହିରଣ୍ୟ ଗର୍ଭ ମଧ୍ୟରେ ଏକ ବର୍ଷ ରହିବା ପରେ ବ୍ରହ୍ମା ସେଇ ସ୍ୱର୍ଣ୍ଣ ଅଣ୍ଡାକୁ ଦୁଇ ଭାଗ କରିଦେଲେ, ଯାହାର ଉପର ଅଧା ଭାଗକୁ ସ୍ୱର୍ଗ କୁହାଗଲା ଏବଂ ତଳ ଅଧା ଭାଗକୁ ପୃଥିବୀ କୁହାଗଲା। ଏହି ଦୁଇ ଭାଗ ମଝିରେ ଆକାଶ ବ୍ୟାପ୍ତ ଥିଲା। ବ୍ରହ୍ମା ସୃଷ୍ଟି ଚକ୍ରର କାର୍ଯ୍ୟ ଆରମ୍ଭ କରିସାରିଥିଲେ। ସେ ଜାଣିଥିଲେ ଏହାର ଅନ୍ତ କିଭଳି ହେବ। ଏହି ଚକ୍ରରେ ପ୍ରଥମେ ରଚନା ଅଥବା ସୃଷ୍ଟି ଏବଂ ସଂରକ୍ଷଣ ଅଥବା ସ୍ଥିତି ଏବଂ ଅନ୍ତରେ ବିଘଟନ ଅଥବା ପ୍ରଳୟ ଘଟିବ। ତେଣୁ ଚକ୍ର ଶେଷ ହେବା ସହିତ ଏହି ବ୍ରହ୍ମାଣ୍ଡ ଅସୀମ ସାଗରରେ ମଧ୍ୟରେ ବିଲୀନ ହୋଇଯିବ। ପୁଣି ଏକ ନୂଆ ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହେବ। ଚକ୍ରର ଏହି ଶାଶ୍ୱତ କ୍ରମରେ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ ଏବଂ ଏହି ବ୍ରହ୍ମାଣ୍ଡ ଅନ୍ଧକାରରେ ଭରିଥିବା ଆକାଶର ଜ୍ୱାଳା ରୂପରେ ଅସ୍ତିତ୍ୱକୁ ଆସିଥିଲା। ବ୍ରହ୍ମା ନିଜର ଏହି ସୃଷ୍ଟିକୁ ଧ୍ୟାନ ଲଗାଇ ଦେଖୁଥିଲେ ଏବଂ ଧ୍ୟାନର ଗଭୀରତା ମଧ୍ୟକୁ ପ୍ରବେଶ କରି ଚାରିଟି ବେଦର ଉତ୍ପତ୍ତି କରାଇଲେ: ଋଗ୍ବେଦ, ସାମବେଦ, ୟଜୁର୍ବେଦ ଏବଂ ଅଥର୍ବ ବେଦ। କିନ୍ତୁ ସୃଷ୍ଟିକର୍ତ୍ତାଙ୍କୁ ଜଣା ନଥିଲା ଯେ ଏହି ଚାରୋଟି ବେଦ ସହିତ ଚାରିଟି ସମସ୍ୟା ମଧ୍ୟ ଉପୁଜିଯିବ। ତେବେ ଆମେ ପରବର୍ତ୍ତୀ ଅଧ୍ୟାୟରେ କ'ଣ ସବୁ ସମସ୍ୟା, ସେ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି, ରହିଲି, ନମସ୍କାର।